କେନ୍ଦୁଝରର ଆଉ ଏକ ପର୍ଯ୍ୟଟନ ସ୍ଥଳୀ ଜନାର୍ଦ୍ଦନପୁରର ଅଶୋକ ବାଟିକା। କେନ୍ଦୁଝର ସହର ଏକ ଜଣାଶୁଣା ସହର। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ହୋଇଥିବା କେନ୍ଦୁଝରରେ ଅନେକ ପର୍ଯ୍ୟଟନ ସ୍ଥଳୀ ରହିବା ସହିତ ଅନେକ ମଠ ମନ୍ଦିର ମଧ୍ୟ ରହିଛି। ପର୍ଯ୍ୟଟନ ଋତୁରେ ଦେଶ ବିଦେଶରୁ ପର୍ଯ୍ୟଟକ ଆସି ମଜା ନେଇ ଯାଇଥାନ୍ତି। ଅନେକ ପ୍ରାକୃତିକ ପର୍ଯ୍ୟଟନ ରହିଥିବା ବେଳେ ଏବେ ଦେଖିବାକୁ ମିଳିଛି କେନ୍ଦୁଝର ସହରରେ ଅନେକ ମନଲୋଭା ପାର୍କ। ସେହି ପାର୍କ ମଧ୍ୟରୁ କେନ୍ଦୁଝର ସହରର ଜଡ଼ାବଡ଼ବିଲ ରାସ୍ତାରେ ଗଲେ ସହର ନିକଟବର୍ତ୍ତୀ ଜନାର୍ଦ୍ଦନପୁର ଠାରେ ରହିଛି ଅଶୋକ ବାଟିକା ପାର୍କ, ଯାହାକି ଏବେ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ସବୁଜ ରଙ୍ଗର ପରିବେଶ, ନରମ ନରମ ଘାସ ଗାଲିଚାର ସବୁଜ ଚଟାଣ, ସିମେଣ୍ଟ ଇଟାରେ ତିଆରି ହୋଇଥିବା ଚଲା ରାସ୍ତାରେ ଚାଲିଗଲେ ଲାଗେ ଯେମିତି ସ୍ୱର୍ଗର ପାରିଜାତ ଫୁଲର ଗହଣରେ ପାଦ ପଡ଼ିଯାଇଛି। ରଙ୍ଗ ବେରଙ୍ଗର ଫୁଲର ସମ୍ଭାର ସତେ ଯେମିତି ଚରି କରି ନେଇଯାଉଛି ଅମାନିଆ ମନକୁ। ଏବେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି ଜନାର୍ଦ୍ଦନପୁରରେ ଥିବା ଏହି ଅଶୋକ ବାଟିକା ପାର୍କ। ବେଳ ଗଡ଼ିଗଲେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଛୁଟି ଯାଆନ୍ତି ସେହି ଅଶୋକ ବାଟିକା ଅଭିମୁଖେ। ଛୋଟ ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ସେଠାରେ ମଧ୍ୟ ସମସ୍ତ ବ୍ୟବସ୍ଥା ରହିଛି, ଯାହାଫଳରେ ଛୋଟ ପିଲାମାନେ ସେଠାକୁ ଯାଇ ଭରପୁର ମଜା ନେଇଥାନ୍ତି। ନରମ ଘାସ ଗାଲିଚାରେ ବା ସୁସ୍ଥ ପବନ ଟିକିଏ ପାଇଗଲେ ଜୀବନ ଯେ କେତେ ଶାନ୍ତିର ଦୁନିଆରେ ହଜିଯିବ ତାହା କେବଳ ଅନୁଭବୀ ହିଁ ଜାଣିପାରୁଥିବ। ପ୍ରତିଦିନ ଏଠାରେ ଜନସମୁଦ୍ର ସୃଷ୍ଟି ହୋଇଥାଏ। ନିଜ ନିଜ କର୍ମ ସାରି ସନ୍ଧ୍ୟା ହେଲେ ଅଶୋକ ବାଟିକାକୁ ଯିବା ପାଇଁ ମନ ଉଚ୍ଛନ୍ନ ହୋଇଥାଏ, କାରଣ ଅଶୋକ ବାଟିକାର ସୌନ୍ଦର୍ଯ୍ୟ ଏବଂ ପରିବେଶ ସମସ୍ତଙ୍କ ମନକୁ କିଣି ନେଇଥାଏ। ଅବସର ସମୟକୁ କାଟିବା ପାଇଁ ଏହି ସ୍ଥାନ ହିଁ ସବୁଠାରୁ ଉପଯୁକ୍ତ ସ୍ଥାନ। ତେଣୁ ଏହି ଅଶୋକ ବାଟିକା ଏବେ କେନ୍ଦୁଝରର ଏକ ପର୍ଯ୍ୟଟନ ସ୍ଥଳୀ ପାଲଟି ଯାଇଛି। କେନ୍ଦୁଝରରୁ ବାସୁଦେବ ସିଂଙ୍କ ସହିତ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, এবি ନ୍ୟୁଜ୍।